ମୁଁ ଚାହୁଁଛି ମୋ ପୁଅକୁ ଉଚିତ ନ୍ୟାୟ ମିଳୁ। ମୋ ପୁଅ ଏଥର ନିର୍ଦ୍ଦୋଷ, ମୋ ପୁଅକୁ ଉଚିତ ନ୍ୟାୟ ମିଳୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି। ମହଙ୍ଗା ମାଟ୍ରିକ ନାବାଳିକା ମୃତ୍ୟୁ ମିଶ୍ରି ଅନର କିଲିଙ୍କୁ ଆତ୍ମହତ୍ୟାର ରୂପ ଦେବା ପଛରେ ବଡ଼ ଚକ୍ରାନ୍ତ କି? ଚକ୍ରାନ୍ତ ପଛରେ ମହଙ୍ଗା ବିଧାୟକ ପ୍ରତାପ ଜେନା କି? ପ୍ରତାପଙ୍କ ଖାସ ଶରତ ନାୟକଙ୍କୁ ବଞ୍ଚାଇବା ପାଇଁ ହୋଇଛି କି ମାଷ୍ଟର ପ୍ଲାନ? ମାମଲାକୁ ଚାପିଥିବା ପୁଲିସ ବିରୋଧରେ କାହିଁକି ହେଲା ନାହିଁ ତଦନ୍ତ? ଭାଇରାଲ ଚିଠି ନେଇ କାହିଁକି ଚୁପ୍ କଟକ ଗ୍ରାମାଞ୍ଚଳ ଏସ୍ପି? ମହଙ୍ଗା ନାବାଳିକା ମୃତ୍ୟୁ ମାମଲାରେ ଶରତ ନାୟକ ଗିରଫ, ଅନୁପମ ରାୟ ବି ଗିରଫ। ତେବେ ଗୋକନ ସ୍କୁଲ ଖେଳ ଶିକ୍ଷକ ଅନୁପମଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତାଙ୍କ ମା। କହିଛନ୍ତି ନାବାଳିକା ମୃତ୍ୟୁରେ ମୋ ପୁଅର କିଛି ଭୂମିକା ନାହିଁ, ତାକୁ ନ୍ୟାୟ ମିଳୁ। ପୋଲିସ ଗିରଫ କରିଛନ୍ତି, ମୋ ପୁଅକୁ ଉଚିତ ନ୍ୟାୟ ମିଳିନି। ଏଇଟା ତେଣୁ ପୋଲିସ ତାକୁ ଭଲ କରି ତଦନ୍ତ କରନ୍ତୁ। ପ୍ରକୃତ ପୁଅ ଝିଅ କାହିଁକି ମରିଛି ସେଟା ସେ ତଦନ୍ତ କରି ତାକୁ ମାନେ ସତ କଥାରେ ଆଣନ୍ତୁ ବାହାରକୁ। ବର୍ତ୍ତମାନ ପୁଅକୁ ନିର୍ଦ୍ଦୋଷ ଥିଲେ ଏବଂ ତାକୁ ପୋଲିସ ପୁଅ ନିର୍ଦ୍ଦୋଷ ଥିଲା, ପୁଅର କିଛି ମାନେ ଦୋଷ ଏଥର ନାହିଁ, କାହିଁକି ନା ପୋଲିସ ମାନେ ପୁଙ୍ଖାନୁପୁଙ୍ଖ କୌଣସି କଥା ଜାଣିନି। ସେପଟେ ନାବାଳିକାର ମୃତ୍ୟୁ ମାମଲାରେ ଏବେ ବି ଅନେକ ସମାହିତ ପ୍ରଶ୍ନ। ପ୍ରଶ୍ନ ନମ୍ବର ଏକ, ଅନର କିଲିଙ୍ଗ ନା ଆତ୍ମହତ୍ୟା? ଏକ ଭାଇରାଲ ଚିଠିକୁ ନେଇ ଅନର କିଲିଙ୍ଗର ସନ୍ଦେହ ବଢ଼ିଥିଲା, ଯେଉଁଥିରେ ଲେଖା ଥିଲା ମୋ ବାପା ମୋତେ ବିଷ ପିଆଇ ଦେଇଛନ୍ତି। ସେଥିରେ ଅନୁପ ବୋଲି ବି ଲେଖା ଥିଲା, ବାପା ମାରିଦେବେ ବୋଲି ଉଲ୍ଲେଖ ଥିଲା। ଏ ଚିଠି ମହଙ୍ଗା ନାବାଳିକାର ବୋଲି କୁହାଗଲା, ହେଲେ ଚିଠିକୁ ନେଇ ଚୁପ୍ ରହିଲା ପୁଲିସ। ପ୍ରଶ୍ନ ନମ୍ବର ଦୁଇ, ପୁଲିସକୁ ମାଫ? ଶରତ ନାୟକ ଅଡିଓରେ ଏସ୍ଡିପିଓଙ୍କ ନାଁ ଉଲ୍ଲେଖ କରିଥିଲେ, ମାମଲାକୁ ଚାପିବାରେ ଏସ୍ଡିପିଓଙ୍କ ଭୂମିକା ବି ସନ୍ଦେହ ଘେରରେ। ହେଲେ ପୁଲିସ କାହିଁକି ଆସିଲା ନାହିଁ ତଦନ୍ତ ପରିସରକୁ? ଆଇଆଇସି ସାଙ୍ଗରେ କଥା ହେଇକି ଏସ୍ଡିପିଓ ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି, କିନ୍ତୁ ଏ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାହିଁ, ସିଏ ଯେତେବେଳେ ଆଇଆଇସି କି ଏସ୍ଡିପିଓକୁ ଫୋନ୍ କଲେ ସେମାନେ ମୋତେ ଘନ ଘନ ଭାଇ ତାଙ୍କ କଥା କ'ଣ ଟିକେ ବୁଝ, ନହେଲେ ସିଏ ହେଇଗଲେ ନା ଯଦି ଏସ୍ପି ଫେସ୍ପି ଫୋନ୍ କରିଦେବେ ବାର ସମସ୍ୟା ହବ। ମୋତେ କହିଦେବେ ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ ଇସ୍ତାହି ନେବେ ଏତିକି, ତାଙ୍କ ଝିଅର ବାତରେ ମୃତ୍ୟୁ ହୋଇଛି। ତେବେ କାହା ଚାପରେ ମିଛ କହିଥିଲେ ନାବାଳିକାର ବାପା? କଣ ଲୁଚାଉଛନ୍ତି ସେ? କାହିଁକି ସେ ଆସିଲେ ନାହିଁ ତଦନ୍ତ ପରିସରକୁ? ଏବଂ ଶରତ ନାୟକ ଦୋଷରୁ ଖସିଯିବା ପାଇଁ ସେ ବିଭିନ୍ନ ଆଳ ଦେଖାଇଛି, ଏବଂ ସେ ଯୋଉ ଚିଠି, ସେ ଚିଠିଟା ପୋଲିସ ଠିକ ଭାବେ ତଦନ୍ତ କରିନି, ଯେହେତୁ ପୋଲିସ ଚିଠିଟା ଖୋଜୁଛି ପାଉନି, ସେଥିପାଇଁ ସେ ଚିଠିଟାକୁ ଖସେଇ ଦେବା ପାଇଁ ପୋଲିସ ତଦନ୍ତ ଭିନ୍ନ ମୋଡ଼ ନେଇଛି। ତେଣୁ ମୁଁ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅନୁରୋଧ କରିବି ଯେ 100 ଦୋଷୀ ଖସିଯାଆନ୍ତୁ, ଆମ ନିର୍ଦ୍ଦୋଷ ଜଣେ ଦଣ୍ଡ ନପ ହିସାବରେ ବର୍ତ୍ତମାନ ଅନୁପମ ଯେଉଁ ଲେବୁଲ୍ରେ ଅଛି ତା ବିଷୟରେ ସଠିକ୍ ତଦନ୍ତ କରି ଦୋଷୀ ସାବ୍ୟସ୍ତ କରି ଦୋଷୀକି ଦଣ୍ଡ ଦିଆଯାଉ। ତୁ ସେ ଲେଟରରେ ସ୍ପଷ୍ଟ ଭାବରେ କହିଛି ଝିଅଟି ଯେ ତା ବାପା ତାକୁ କୌଣସି ପ୍ରକାର ଜିନିଷ ଖାଇବାକୁ ଦେଇଛନ୍ତି ବା ଯାହା ଆପଣମାନେ ଗଣମାଧ୍ୟମ ଜାଣିବାକୁ ପାଉଛୁ ଏ କଥା ଉଠିଛି, ତେଣୁ ଏ କ୍ଷେତ୍ରରେ ମଧ୍ୟ ପୋଲିସ ନିଶ୍ଚିତ ଭାବରେ ସଂଜ୍ଞାନ ନେବ ଏବଂ ପୋଲିସ ଫର୍ଦର ଆକୁ ଏକ୍ସପେଡାଇଟ୍ କରିବ, ଯଦି ଏଭଳିଆ ଘଟଣା ଥାଏ ନିଶ୍ଚିତ ଭାବରେ ଆକ୍ସନ ହେବ। ମହଙ୍ଗା ଟ୍ରିପଲ ମର୍ଡରର ସବୁ ଗୁମର ଜାଣିଛନ୍ତି ଶରତ। ଏହି ମାମଲାରେ ଫସିଛନ୍ତି ମହଙ୍ଗା ବିଧାୟକ ପ୍ରତାପ ଜେନା, ଏଥିପାଇଁ ଶରତ ସୁରକ୍ଷା ଅଭିଯାନ କି? ଏଥିପାଇଁ ଅନର କିଲିଙ୍କୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଷଡ଼ଯନ୍ତ୍ର କି? କଟକରୁ ଇମ୍ରାନ ଖାନ ଓ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।